Welcome to Adi Shyam studio. ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହୋଇଗଲାଣି, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ନେଇକି ଆସିଛି ରେସିପି। ଆପଣମାନେ ସୋମବାର ହେଉ କି ଶନିବାର ହେଉ, ଆପଣମାନେ ଥରେ ଏଇ ରେସିପି ବନେଇକି ଦେଖନ୍ତୁ। ଆସନ୍ତୁ, ପ୍ରଥମେ ଡାଲି ବନେଇ ନେବା। ପ୍ରଥମେ ଗୋଟେ ପାତ୍ରରେ 2 ଗିନା ପାଣି ଦେବା। ସେଥିରେ ଅଧ ଗିନା ମୁଗ ଡାଲି ପକାଇ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା। ଟିକେ ଫୁଟିଗଲା ପରେ ସେଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବା। ତାପରେ କାଟି ରଖିଥିବା ପରିବାକୁ, ସାରୁ, କଦଳୀ ଆଉ କନ୍ଦମୂଳକୁ ପକାଇ ତାକୁ ଟିକେ ଫୁଟେଇ ନେବା। ଶେଷରେ ଟିକେ ଛେଚା ଅଦା ପକାଇ ତାକୁ ଟିକେ ଫୁଟେଇ ସାରିଲା ପରେ ଲାଷ୍ଟକୁ ଆମେ ଘିଅ ପକାଇ ତାକୁ ଓହ୍ଲେଇ ନେବା। ତାପରେ ଆମର ପ୍ରସ୍ତୁତ ହୋଇଗଲା ହବିଷ ଡାଲି। ଆପଣମାନଙ୍କ ପାଖରେ ଓଉ ଥିଲେ ଓଉ ପକାଇ ପାରିବେ। ତାପରେ ଗୋଟେ ଜାଗାରେ ପାଣି ବସେଇ ଛୋଟ ଛୋଟ କରି କାଟି ରଖିଥିବା ମଞ୍ଜାକୁ ପକାଇବା। ସେଥିରେ କିଛି ଲୁଣ ପକାଇ ତାକୁ ସିଝେଇ ନେବା। 10ରୁ 15 ମିନିଟ୍ ଭଲସେ ସିଝିଗଲେ ତାକୁ ଟିକେ ଚେକ୍ କରି ନେବା। ଦେଖନ୍ତୁ, ଏଇଭଳିଆ ସିଝିଯିବା ଦରକାର। ତାପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ ଗିନାରେ ଦହି ନେବା। ସେଥିରେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ମିଶିଗଲା ପରେ ଥଣ୍ଡା କରି ରଖିଥିବା ମଞ୍ଜାକୁ ଆମେ ସେଥିରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଗୋଟେ ଫୁଟଣ ପ୍ରସ୍ତୁତ କରିବା। ଗୋଟେ ଜାଗାରେ 2 ଚାମଚ ଘିଅ ଦେବା। ଦୁଇଟା କଞ୍ଚା ଲଙ୍କା, ସୋରିଷ ଆଉ ଜିରା ଆଉ ଭୃସଙ୍ଗ ପତ୍ର, ତା ସହିତ ହେଙ୍ଗୁ ପକାଇ ତାକୁ ଭଲ ଭାବରେ ଟିକେ ଫୁଟେଇ ନେବା। ତାପରେ ଫୁଟିଗଲା ପରେ ଆମେ ଦହିରେ ପକାଇ ଦେଇ ତାକୁ ଭଲସେ ଘାଣ୍ଟି ଦେବା। ତାପରେ ଆମର ହେଇଗଲା ଦହି ମଞ୍ଜା। ତାପରେ ଆମେ ବନେଇବା ଶାଗ ମୁଗ। ଶାଗ ମୁଗ ପାଇଁ କଡ଼େଇରେ ପାଣି ଦେଇ କାଟି ରଖିଥିବା ପରିବାକୁ ପକାଇବା, ଯେମିତିକି ସାରୁ, କଦଳୀ, କନ୍ଦମୂଳ। ଏଇସବୁ ପକାଇ ସାରିଲା ପରେ ଅଧ ଗିନା ମୁଗ ଡାଲି ପକାଇ ତାକୁ ଭଲ ଭାବରେ ଟିକେ ସିଝେଇ ନେବା। ସେଥିରେ ଲୁଣ ବି ଟିକେ ପକାଇଦେବା। ଭଲ ଭାବରେ ଟିକେ ସିଝିଗଲା ପରେ କାଟି ରଖିଥିବା ପାଳଙ୍ଗ ଶାଗକୁ ସେଥିରେ ପକାଇ କିଛି ସମୟ ପାଇଁ ତାକୁ ଫୁଟେଇ ଦେବା। ଭଲ ଭାବରେ ଶାଗ ଆଉ ମୁଗ ସିଝିଗଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ସେହି କଡ଼େଇରେ 2 ଚାମଚ ଘିଅ ଦେଇ ଦୁଇଟା ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ପକାଇ ତାକୁ ଟିକେ ଭଲସେ ଫୁଟେଇ ଦେବା। ତାପରେ ରଖିଥିବା ଶାଗ ମୁଗକୁ ସେଥିରେ ପକାଇ ଟିକେ ଫୁଟେଇ ନେବା। ତାପରେ ହେଇଗଲା ଆମର ଶାଗ ମୁଗ। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ତାପରେ ଷ୍ଟାର୍ଟ କରିବା କଦଳୀ ଆଉ ସାରୁ ଭଜା। ତାପରେ କଦଳୀକୁ ଗୋଲ ଗୋଲ କରି କାଟି ପାଣି ଗୋଟେ ପାତ୍ରରେ ପାଣି ଦେଇ ଲୁଣ ପକାଇ ତାକୁ ଭଲ ଭାବରେ ସିଝେଇ ନେବା। ଭଲସେ ସିଝିଗଲା ପରେ ତାପରେ ତାକୁ କାଢ଼ିଦେବା। ଗୋଟେ ପ୍ରେସରରେ ପାଣି ଦେଇ ସାରୁ, 7-8ଟା ସାରୁ, ସେଥିରେ ଲୁଣ ପକାଇ ତାକୁ ସିଝେଇବା ପାଇଁ ସିଟି ଦେଇଦେବା। ତିନିଟା ହୁଇସିଲ୍ ହେଲା ପରେ ଆମେ ତାକୁ କାଢ଼ିଦେବା। ତାପରେ ତାକୁ ଚୋପା ଛଡ଼େଇ ଏମିତି ଦୁଇ ଫାଳ କରିକି କାଟିଦେବା। ତାପରେ କଦଳୀକୁ ବାହାର କରିନେବା। ତାପରେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା, ଯେଉଁଟାକି ଦୁଇଟା ଶୁଖିଲା ଲଙ୍କା, ଅଦା, କିଛି ଅଦା, ତା ଦେହରେ 8-10ଟା ଗୋଲମରିଚ ଆଉ ଜିରା, ଏହିସବୁ ପକାଇ ତାକୁ ଭଲ ଭାବରେ ବାଟି ନେବା। ମସଲା ଭଲସେ ବାଟି ହେଇଗଲା ପରେ ତାକୁ ଆମେ କ'ଣ କରିବା? ଗୋଟେ ଜାଗାରେ ସିଝି ଯାଇଥିବା କଦଳୀ ଆଉ ସାରୁକୁ ପକାଇ ତାକୁ ଭଲ ଭାବରେ ମିଶାଇ ଦେବା। ସେ ଭଲ ମିଶାଇକି ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିବା। ତାପରେ ଆମେ ତାୱା ବସାଇ 2 ଚାମଚ ଘିଅ ଦେଇଦେବା। ଗୋଳେଇ ରଖିଥିବା ସାରୁ ଆଉ କଦଳୀକୁ ପକାଇ ତାକୁ ଭାଜି ନେବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହୋଇଗଲା ପରେ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଗୁଆଁର ଭଜା ପାଇଁ କଡ଼େଇରେ ପାଣି ଦେଇ ଛୋଟ ଛୋଟ କରିକି କାଟି ରଖିଥିବା ଗୁଆଁରକୁ ସେଥିରେ ପକାଇ ଲୁଣ ପକାଇ ନେବା। ତାକୁ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇ ଦେବା। ସେ ଭଲ ଭାବରେ ସିଝିଗଲା ପରେ ତାକୁ ଛାଣିକି ବାହାର କରିଦେବା। ତାପରେ ତାୱାରେ ଘିଅ ଦେଇ ସେହି ସିଝେଇ ରଖିଥିବା ଗୁଆଁରକୁ ସେଥିରେ ପକାଇ ଭାଜିଦେବା। ଭଲସେ ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତାପରେ ଆମର ହୋଇଗଲା ହବିଷ ଡାଲି, ଶାଗ ମୁଗ ଭଜା, ଗୁଆଁର ଭଜା, ଏଇସବୁ ଜିନିଷ ପ୍ରସ୍ତୁତ ହୋଇଗଲା। ଆପଣମାନେ କାର୍ତ୍ତିକ ମାସରେ ଥରେ ଏମିତି କରିକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.